ବଣୁଆ ଜୀବ ହୋଇ ମଧ୍ୟ ଆଶା ବାନ୍ଧିଥିଲା ମଣିଷଙ୍କ ମାନବିକତା ଉପରେ, କିନ୍ତୁ ସର୍ବଶ୍ରେଷ୍ଠ ବୋଲାଉଥିବା ମଣିଷ ବୁଝିପାରିଲା ନାହିଁ ହନୁମାନଙ୍କର ଜୀବନ ମରଣ ପ୍ରସଙ୍ଗ କଥା। ହନୁମାନଙ୍କର ଆଶା ଆଶାୟ ରହିଗଲା। ବଣୁଆ ଜୀବ ହେଲେ ମଧ୍ୟ ବୁଝିପାରିଲା ଏ ମଣିଷ କେତେ ସ୍ୱାର୍ଥପର, ମୋ ଜୀବନକୁ ଟିକେ ବଞ୍ଚାଇ ପାରିଲେ ନାହିଁ। ଅକାଳରେ ମଣିଷ ଆଖି ଆଗରେ ଚାଲିଗଲା ମୋ ଜୀବନ। ଏଭଳି ହୃଦୟ ବିଦାର ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବଡ଼ କୁଟୁରୀଠାରେ। ଏକ ବଣୁଆ ହନୁମାନଙ୍କର ଦଳ ବଡ଼ କୁଟୁରୁ ଗାଁ ଭିତରେ ପ୍ରବେଶ କରିଥିଲେ, କିନ୍ତୁ ଗୋଟିଏ ହନୁମାନଙ୍କର ସେଥିମଧ୍ୟରୁ ଯାଇ ନପାରି ଗାଁର ଏକ ସାହିରେ ରହିଗଲା। ହନୁମାନଙ୍କର କୌଣସି କାରଣବଶତଃ ମଣିଷର ସହାୟତା ଚାହୁଁଥିଲା, ଏଣୁ ବାଛବିଚାର ନକରି ଏକ ମଣିଷ ଘରକୁ ପଶିଯାଇଥିଲା। ଘର ଲୋକମାନେ ଭୟଭୀତ ହୋଇଥିଲେ, ତୁରନ୍ତ ବନ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ହେଲେ ବନ କର୍ମଚାରୀ ଗ୍ରହଣ କଲେ, ହାଲୁକା ଭାବରେ ପହଞ୍ଚିଥିଲେ ମଧ୍ୟ, କିନ୍ତୁ ଯାହା ସେମାନେ କରିବା କଥା ତାହା କଲେ ନାହିଁ। ଅସୁସ୍ଥ ଥିବା ହନୁମାନଙ୍କର ଆଉ ଯାହା ସାହାରା ଖୋଜୁଥିଲା ତାହା ବି ପାଇଲା ନାହିଁ। ଶେଷରେ ଚାଲିଗଲା ତାରି ଜୀବନ। ଶୋକାକୁଳ ପରିସ୍ଥିତିରେ ଗାଁବାସୀ ସତରେ କେଉଁ ଜଣେ ଗାଁ ମୁଖିଆଙ୍କ ଚାଲିଯାଇଛି କି ଜୀବନ ଆର ପାରିକି ଭୋ ଭୋ ହୋଇ କାନ୍ଦୁଛନ୍ତି ଗାଁ ଲୋକେ। ହେଲେ ବନ କର୍ମଚାରୀଙ୍କ ହଜିଗଲା କି ମାନବିକତା? ଜୟପାଟନାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତ ଲାଇଭ ମିଡ଼ିଆ।